A strong mindset person can create all the possibilities. Friends, ଆମର ଓଡ଼ିଆରେ ଗୋଟେ ମଧ୍ୟ ପଦଟେ ଅଛି ଯେ ବୁଦ୍ଧି ଥିଲେ ଉପାୟ ଅଛି ଆଉ ଇଚ୍ଛା ଥିଲେ ସବୁ ସମ୍ଭବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଶାରୀରିକ ବଳଠାରୁ ମାନସିକ ବଳ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ମାନେ ମାଇଣ୍ଡ ସେଟ୍ ଗୋଟେ ଆପଣଙ୍କ ପାଖରେ ଯେତେ ବି ବଳ ଥାଏ କିମ୍ବା ଶକ୍ତି ଥାଉ, ଯଦି ଆପଣଙ୍କର ମାଇଣ୍ଡ ସେଟ୍ଟା ଯଦି ଠିକ୍ ନାହିଁ, ଯଦି ଆପଣଙ୍କର ଯେଉଁ ମାଇଣ୍ଡର ପାୱାରଟା ଯଦି ଆପଣ ଠିକ୍ ନାହିଁ, ଆପଣ ଯେକୌଣସି ଗୋଟେ ଡିସିସନ୍ ମେକିଂ କରିପାରୁନାହାନ୍ତି, ତାହେଲେ ଆପଣ ସେଠାରେ ବଳ ଥାଇକି ମଧ୍ୟ ଗୋଟେ ଦୁର୍ବଳ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କୋଏଟ୍ଟେ ମଧ୍ୟ କହିବା ପାଇଁ ମୁଁ ଚାହେଁ। A weak mindset person can see all can sorry a weak mindset person can see only the problems, but a strong mindset person can see problems as well as create opportunities. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି ଗୋଟେ ଏହି ଷ୍ଟୋରି ମାଧ୍ୟମରେ ଯେ ଏଇଟା ଏହାର ମତଲବ କ'ଣ ଏବଂ ମୁଁ ଷ୍ଟୋରିଟେ ମଧ୍ୟ କହିବି। ଆମର 30 days 30 story series ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ହେଉଛି ପ୍ରଥମ। ଆଉ ଆପଣଙ୍କୁ ଯଦି ଏମିତି ଇଣ୍ଟରେଷ୍ଟିଂ ଯଦି କିଛି ଲାଗେ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ, ତ ମୁଁ ଆହୁରି ଇଣ୍ଟରେଷ୍ଟିଂ କେମିତି ବନେଇବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ପ୍ରଥମ ଭିଡ଼ିଓ, ଦେଖାଯାଉ କେମିତି ସବୁ ରେସ୍ପନ୍ସ ଅଛି। ଆପଣ ନିଶ୍ଚୟ ମୁଁ ଆଶା କରୁଛି ଯେ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ କେମିତି ଚାହୁଁଛି ଯେ ମାନେ ଗୋଟେ ଏଣ୍ଟରଟେନମେଣ୍ଟ ତରିକାରେ, ମାନେ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ଉପାୟରେ ମୁଁ ଆପଣଙ୍କୁ ଏଜୁକେସନ୍, ମାନେ ଏଜୁକେସନ୍ ଦେଖୁন, ଏଜୁକେସନ୍ ଗୋଟେ ଏମିତିଆ ଗୋଟେ ଜିନିଷ ଯେଉଁଟାକି ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକି ଆପଣ ଜୀବନ ଜିଇଥିବା ପର୍ଯ୍ୟନ୍ତ ଆପଣ ଶିଖୁଛନ୍ତି, ଶିଖିପାର ମାନେ ଶିଖିବା ପାଇଁ ଆପଣ ଯେକୌଣସି ଗୋଟେ ଲାଇଫ୍ ମାନେ ଏମିତି ଗୋଟେ ଅଛି ଯେ ଆପଣଙ୍କର ଏଣ୍ଡ ହେଲା ପର୍ଯ୍ୟନ୍ତ ଆପଣ ସବୁବେଳେ ଶିଖିଯାଆନ୍ତି। କିଛି କିଛି ଆପଣ ସୋସାଇଟିରୁ ଶିଖନ୍ତି, କିଛି କିଛି ଆପଣ ଟିଚରମାନଙ୍କ ଠାରୁ ଶିଖନ୍ତି, ଆଉ ଯେଉଁଟାକି ବେଷ୍ଟ ଟିଚର ହେଉଛି ଆପଣଙ୍କ ଫେଲର ଠାରୁ ଆପଣ କିଛି ଶିଖନ୍ତି। ତ ଫ୍ରେଣ୍ଡସ୍, ଏମିତି କିଛି ଅଛି ଜିନିଷ ଯିଏକି ଆପଣଙ୍କୁ ମଧ୍ୟ ବହୁତ ଶିଖେଇ ଦେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଆମେ ଲେଟ୍ କରିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମୁଁ ପଚାରିବାକୁ ଚାହେଁ। ସେଇ କୋଶ୍ଚିନ୍ଟି ହେଲା, ସେଇ କୋଶ୍ଚିନ୍ଟି ହେଲା, ଦେଖନ୍ତୁ, ଏମିତି କେଉଁ ରୁମ୍ ଅଛି, ଏମିତି କେଉଁ ରୁମ୍ ଅଛି ଯେଉଁ ରୁମ୍ର କି କବାଟ ଝରକା ନଥାଏ? ଆଉ ଥରେ ମୁଁ କୋଶ୍ଚିନ୍ଟାକୁ ରିପିଟ୍ କରିଦେଉଛି। ଏମିତି କେଉଁ ରୁମ୍ ଅଛି ଯେଉଁ ରୁମ୍ର କି କବାଟ ଝରକା ନଥାଏ? ତ କେମିତି ଆସୁଛି ଆପଣ ଆନ୍ସରଟା କେମିତି ଯେ ଆପଣ ଯିଏ ଯଦି ଆପଣଙ୍କ ଫ୍ରେଣ୍ଡସ୍ ଆନ୍ସରଟା ଆସୁଛି, ତାହେଲେ ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟୋରିଟାକୁ ଆମେ ଆରମ୍ଭ କରିବା। ବିଲୁଆ ଆଉ ଠେକୁଆ ଦିହେଁ ଘନିଷ୍ଠ ସାଙ୍ଗ। ଦିହେଁ ଦିହେଁକୁ ନ ଦେଖିଲେ ରହିପାରନ୍ତି ନାହିଁ। ବିଲୁଆ ଦିନେ କ'ଣ ହେଉଛି, ଦୁଇ ଜଣ ଯାକ ମିଶିଥିଲେ ସନ୍ଧ୍ୟାବେଳେ। ବିଲୁଆ ଠେକୁଆକୁ କହୁଛି, "ଠେକୁଆ ଭାଇ, ଆଉ ତମେ ହେଉଛ ମୋର ସବୁଠାରୁ ବେଷ୍ଟ ଫ୍ରେଣ୍ଡ। କାହିଁକି? କାହିଁକି ନା ଜଙ୍ଗଲରେ ଯେତେ ସବୁ ପ୍ରାଣୀ ଅଛନ୍ତି, ଯେତିକି ସବୁ ଜୀବଜନ୍ତୁ ଅଛନ୍ତି, ତମକୁ ଏକା ଛାଡ଼ିଦେଲେ ଆଉ ସମସ୍ତେ ମୋତେ ଘୃଣା କରନ୍ତି। ସେଥିପାଇଁ ମୁଁ ତମକୁ ବେଷ୍ଟ ଫ୍ରେଣ୍ଡ ଆକାରରେ ଗ୍ରହଣ କରିଛି।" ଆଉ ଠେକୁଆ ମଧ୍ୟ ବିଲୁଆ କହୁଥାଏ, "ହଁ ବିଲୁଆ ଭାଇ, ତମେ ବି ମୋର ହେଉଛ ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ, ମାନେ ସାଙ୍ଗ, ସବୁଠାରୁ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ଆଉ ଯେହେତୁ କାହିଁକି ନା ମୋତେ ଅନ୍ୟ ଯେତେ ସବୁ ଜୀବଜନ୍ତୁ ସବୁ ଅଛନ୍ତି ବଣରେ, ସମସ୍ତେ ମୋତେ ନିରୀହ ପ୍ରାଣୀ ବୋଲି ଭାବନ୍ତି ଏବଂ ମୋତେ ଛି ଛାକର ମଧ୍ୟ କରନ୍ତି, ଖାଲି ତମକୁ ଛାଡ଼ିଦେବେ। ତ ସେଥିପାଇଁ ମୁଁ ତମକୁ ବେଷ୍ଟ ଫ୍ରେଣ୍ଡ ବନେଇ ଦେଇଛି।" ତ ଏମିତି ଦିନେ ଦିହେଁ ଦିହେଁକୁ ବହୁତ ମାନେ ରେସପେକ୍ଟ କରିଥାନ୍ତି, ସମ୍ମାନ ଦିଅନ୍ତି। ତ ସେଇଦିନ ସନ୍ଧ୍ୟାବେଳେ ଦୁଇ ଜଣ ଯାକ ଘରକୁ ଫେରିଥାଏ। ସିଏ ତା ବାଟକୁ ଯାଇଥାଏ, ମାନେ ବିଲୁଆ ତା ଘରକୁ ଯାଉଥାଏ ଏବଂ ଠେକୁଆ ତା ଘରକୁ ଯାଉଥାଏ। ତ ଏମିତି ଦିହେଁ ହସ ଖୁସିରେ ବହୁତ ଦିନ ସେଦିନ ଚାଲିଥିଲା। ଆଉ ସେଦିନ ବାଟରେ ଗଲାବେଳେ ଏଇ ଡେଇଁ ଡେଇଁ ଯାଉଥିଲା ଆମର ହରିଣ, ଏ ସରି, ହରିଣ କହିଦେଲି, ଠେକୁଆ। ଠେକୁଆ ଡେଇଁ ଡେଇଁ ଯାଉଥାଏ ଆଉ ହରିଣ ତାର ହରିଣର ଗୁମ୍ଫା ବାଟରେ ପଡ଼ିଥାଏ ଏବଂ ଇଏ ଡେଇଁ ଡେଇଁ ଯିବା ଫଳରେ ସିଂହର କ'ଣ ହେଲା, ନିଦ ଭାଙ୍ଗିଗଲା ଏବଂ ସେ କହିଲା, "ଆରେ, କିଏ ସିଏ ବଣର ରାଜା ଆଗରେ ଏମିତି ଡେଇଁ ଡେଇଁ ଯାଉଛି? ତାର ଟିକେ ବି ଡର ଭୟ ନାହିଁ। ଏଠିକି ଆସିଲୁ, କିଏ ସିଏ ତୁ?" ସେଇ ଆମର ଠେକୁଆ କହୁଛି, ନାଇଁ ଆଜ୍ଞା, ଆଜ୍ଞା ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି ଆଉ ଆପଣଙ୍କର ଏଠାରେ ଘର ଅଛି ବୋଲି, ଆପଣ ଏଠାରେ ରହୁଛନ୍ତି ବୋଲି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଆରେ ଓ ମୋଠୁ ବଳଶାଳୀ ନାହିଁ କି? ଆଁ, ମୋତେ ତୁ ତୁ ମୋଠୁ ବଳଶାଳୀ ଯେ ମୋତେ ତୁ ଆଖାନି ଧମକ ଦେଇକି ମାନେ ମୋର ସାମ୍ନାରେ ଏମିତି ତୁ ଚାଲୁଛୁ, ଆଉ ତୋର ତ ସାହସ କମ୍ ଦେଖୁନି ମୁଁ, ଆଜି ତତେ ମୁଁ ଖାଇବି, ଆଜି ମୁଁ ବହୁତ ଦିନ ହେବ ମୁଁ ଠେକୁଆ ମାଂସ ଖାଇନି, ଆଜି ତୋତେ ମୁଁ ଖାଇବି। ତ ଠେକୁଆ ଏଠାରେ, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ଆଉ ମୁଁ ଜାଣିପାରିଲିନି ଯେ ଆପଣ ଏଠାରେ ରହୁଛନ୍ତି ବୋଲି, ଆପଣ ଏଠାରେ ବସବାସ କରୁଛନ୍ତି ବୋଲି। ତ ମୁଁ ଚାହୁଁଛି ଯେ ମୁଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି, ଆଉ ମୋତେ ଛାଡ଼ି ଦିଅନ୍ତୁ, ଆଜି ମୁଁ ଆଉ ଏମିତି ଭୁଲ କେବେ ବି ହେବନି। ତ ସିଂହ କହୁଥାଏ, ଆରେ ଛାଡ଼ିଦେବି କେମିତି? ଆଁ, ତୁ ମୋତେ ନିର୍ଭୟ ହେଇକି ଚାଲୁଛୁ ଏମିତିରେ, ଆଉ ତାପରେ ମୋର ବି ଏମିତି ଖାଲି ପେଟ, 4 ଦିନ ହେଲା ମୁଁ କିଛି ଖାଇନି, ଆଜି ତତେ ମୁଁ ଖାଇବି, ଗୋଟେ ଦମାଦାର ଖାଇବି ଆଜି ମୁଁ। ତ ସିଏ କହୁଛି, ନାଇଁ ଆଜ୍ଞା, ମୁଁ ଭୁଲ ହେଇଗଲା, ମୁଁ ଏମିତି ଏସବୁ ଏମିତି ସବୁ ରିକ୍ୱେଷ୍ଟ କଲା ପରେ ସେ କହିଲା ହଉ ଠିକ୍, ଠେକୁଆ କହିଲା ହଉ ଠିକ୍ ଅଛି ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି ମୋତେ ଖାଇବା ପାଇଁ ବୋଲି ତ ନିଶ୍ଚୟ ଆପଣ ଖାଇବେ, ମୁଁ ଆପଣଙ୍କର ଆଶା ପୂରଣ କରିବି, ମୋତେ ନିଶ୍ଚୟ ଆପଣ ଖାଇଦେବେ, କିନ୍ତୁ ମୋର ଆପଣ ଖାଇବା ପୂର୍ବରୁ, ମୁଁ ମରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହେଁ। ତ ସିଂହ କହୁଛି, କ'ଣ ରିକ୍ୱେଷ୍ଟ ସେଇଟା ଜଲ୍ଦି କହ। ତ ଏମିତି କହିଲା ପରେ ଆମର ଇଏ ଯିଏକି ଠେକୁଆ କହୁଛି ଆଜ୍ଞା ମୋର ମୁଁ ବାହା ସାହା ହେଇସାରିଛି, ମୋର ବି ଘରେ ପିଲା ଛୁଆ ପିଲା ମାଇପ ଅଛନ୍ତି, ମୁଁ ଚାହୁଁଛି ଯେ ମୁଁ ତାଙ୍କୁ ଥରେ ଦେଖିକି ଆସିବା ପାଇଁ ବୋଲି। ତ ସିଂହ ଏଠାରେ କହୁଛି, ହଁ ଦେଖିକି ଆସିବୁ, କାହିଁକି ଦେଖି ଆସିବୁ? ନାଇଁ ଛାଡ଼ିବିନି, ମୁଁ ତତେ ଆଜି ମାରିକି ଖାଇବି। କହିଲା, ସେ କହୁଛି ନାଇଁ, ଠେକୁଆ ନେହୁରା ହେଇକିରି ଏଠାରେ କହୁଛି, ନାଇଁ ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ମୁଁ ଖାଲି। ତ ସେ ବାଘ ସେଠାରେ କହିଲା, ସରି ସିଂହ କହିଲା ଯେ ଆଚ୍ଛା ହଉ ଠିକ୍ ଅଛି ମୁଁ ଛାଡ଼ିବି, କିନ୍ତୁ ମୁଁ ତତେ କେମିତି ବିଶ୍ୱାସ କରିବି ଯେ ତୁ ଆସିବୁ ବୋଲି? ତ ଏଠାରେ ଠେକୁଆ କହୁଛି, ଆଜ୍ଞା ଆଜ୍ଞା ମୁଁ ନିଶ୍ଚୟ ଆସିବି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ନିଶ୍ଚୟ ଆସିବି, ଆଉ ମୁଁ ଯଦି ନ ଆସେ ତାହେଲେ ଖାଲି ମୋତେ ନୁହଁ ମୋ ପରିବାରର ସମସ୍ତଙ୍କୁ ଆପଣ ଖାଇଦେବେ। ତ ଏଇ ଭରସାରେ ତାକୁ ସିଂହ ତାକୁ ଛାଡ଼ିଦେଲା ଏବଂ ସେ କାଲି ସକାଳୁ ଆସିବ ବୋଲି କହିଲା। ଯଦି ଫ୍ରେଣ୍ଡସ୍, ଯଦି ମାନେ ସିଂହ ଯଦି ସେଇ ସମୟରେ ଫିଲ୍ମଟା ଡାଇଲଗ୍ଟା ଦେଖିଥାନ୍ତା, ମାରି 2 ଯଦି ଦେଖିଥାନ୍ତା, ତାହେଲେ ସେ କିଂ କହିଥାନ୍ତା, ଆଇନ୍ଦା ସେ ବଗାବତ କି ତ କାଟ ଡାଲୁଙ୍ଗା। ତ ଏଇଟା ଗୋଟେ ଫନି ଫ୍ରେଣ୍ଡସ୍, ମାନେ ଏଇଟା ଫନି ଡାଇଲଗ୍ଟା। ତ ମୁଁ କହିଲି କି ଏଇଟା ସମସ୍ତଙ୍କର ଗୋଟେ ପ୍ରିୟ ଡାଇଲଗ୍ଟା, ସେଥିପାଇଁ ମୁଁ ଭାବୁଛି ଏଇଟା ଟିକେ ମାରିଦେବି ବୋଲି ମାନେ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ସେ ଏମିତିରେ ତାପରେ ଠେକୁଆର ସମସ୍ତେ ତାଙ୍କ ଘରେ ସମସ୍ତେ ଜଗିଥାନ୍ତି ଯେ ଆସିନାହାନ୍ତି, ଆହୁରି ସେ କେଉଁଠି ରହିଯାଇଛନ୍ତି କେଜାଣି, ଆହୁରି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ତାପରେ କିଛି ସମୟ ଗଲା ପରେ ସେ ପୁଣି ଆଉଥରେ ଠେକୁଆର ଏଣ୍ଟ୍ରି ହେଲା। ଫାଷ୍ଟ ବିଲୁଆର ଏଣ୍ଟ୍ରି ହେଇଥିଲା, ତାପରେ ଠେକୁଆର ଏଣ୍ଟ୍ରି ହେଲା। ତ 3 ଜଣ ଯାର ଗୋଟେ କ'ଣ ହେଲା, ଇଏ ଠେକୁଆ କାନ୍ଦି କାନ୍ଦି ଆସୁଥାଏ, ବିଲୁଆକୁ କହୁଥାଏ, ଆରେ ବିଲୁଆ ଭାଇ, ମୋର ପିଲା ଛୁଆ, ମୋ ପିଲା ଛୁଆ ସଂସାର ତମକୁ ଲାଗିଲା, ମୁଁ ଆଉ ଏ ଦୁନିଆରେ କାଲିଠୁ ନଥିବି। ବିଲୁଆ ଠାରେ କହୁଛି, ଆରେ କାହିଁକି ତମେ ଏତେ ଏଗୁଡ଼ାକ ଏମିତି କାହିଁକି କହୁଛ ଅଶୁଭ କଥା? ତ ବିଲୁଆ ସେଠାରେ ସରି ଠେକୁଆ କହୁଛି, ନାଇଁ ସଙ୍ଗାତେ, ମୁଁ ଯେତେବେଳେ ତମଠାରୁ ତମ ସହିତ କଥାବାର୍ତ୍ତା ହେଇକି ସମସ୍ତେ ଟିକେ ଭାବାମୁକ୍ତ, ମାନେ ସମସ୍ତେ ଭାବିଲେ ଟିକେ ଟିକେ କ'ଣ କରିବା, କେମିତି ଉପାୟ ସବୁ ଅଛି ସେ ସିଂହରୁ କେମିତି। ତ ମାନେ ଏମିତି କହିଥିଲେ ଯେ ସେ କହିଲା ଯେ ଠେକୁଆ କହିଲା କି ମୋତେ ସେ ଏମିତି ଏମିତି ଆସିଲା ବାଟରେ ସିଂହ ମୋତେ ପଡ଼ିଗଲା ବାଟରେ, ଆଉ ମୋତେ ସେ ଖାଇବ ବୋଲି କହିଛି, କାଲି ସକାଳେ ମୁଁ ଯିବାକୁ ପଡ଼ିବ, ମୋ ପିଲାମାନଙ୍କୁ ତୁମ ସବୁ ଲାଗିଲା। ତ ଏମିତି କହିସାରିଲା ପରେ ସମସ୍ତେ ବହୁତ ମାନେ ମନ ଦୁଃଖ ସମସ୍ତଙ୍କର ହେଇଗଲା, କାହିଁକିନା ସଙ୍ଗାତକୁ କାଲି ସିଂହ ଖାଇବ ବୋଲି କହିଛି। ତ ସେଥିପାଇଁ ବିଲୁଆ ଗୋଟେ ଉପାୟ କାଢ଼ିଲା, କହିଲା ହଁ ମୋ ପାଖରେ ଗୋଟେ ଉପାୟ ଅଛି, ଆଉ ଠିକ୍ ଅଛି। ତ ଏମିତି ହେଇଗଲା ପରେ ଯେତେବେଳେ କାଲି ସକାଳ ପାଇଲା, ଧୀରେ ଧୀରେ ସେମାନେ ବିଲୁଆ ଆଉ ଠେକୁଆ ସିଂହକୁ ଦେଖିବା ପାଇଁ ଗଲେ। ତ ଏମିତି ଗଲାବେଳେ ସିଂହ କହିଥିଲା ସକାଳେ ଆସିବା ପାଇଁ। ତ ଏମିତି ଏମାନେ ସ୍ଲୋଲି ସ୍ଲୋଲି ଗଲାବେଳେ ଖରାବେଳ ହେଇସାରିଲାଣି। ଠେକୁଆ ବିଲୁଆକୁ କହୁଛି, ଆରେ ଏଇ ସଙ୍ଗାତେ, ସେ ମୋତେ କହିଥିଲା କାଲି ସକାଳେ ଆସିବା ପାଇଁ, ଆଉ ଏ ପର୍ଯ୍ୟନ୍ତ 12ଟା ପରେ ହେଲାଣି, ମାନେ ଖରାବେଳ ହେଲାଣି, ଆମେ କେତେବେଳେ ଯିବା? ସେ ବହୁତ ରାଗିଯିବଣି। ତ ଜଲ୍ଦି ଟିକେ ଚାଲ, ଚାଲ ଜଲ୍ଦି ଯିବା। ଠେକ ଠେକ ବିଷୟ ବିଲୁଆ କହୁଛି, ଆରେ ରୁହ, ତମେ କାଇଁ ଏମିତି ହେଉଛ? ମୁଁ ଜାଣିନି କ'ଣ ଜାଣି ଯାଏ ଆମେ ଲେଟ୍ କରୁଛନ୍ତି? ଟେନସନ୍ କାଇଁ ନେଉଛ? ତାପରେ କିଛି ସମୟ, କିଛି ବାଟ ଗଲା ପରେ ସେ ବିଲୁଆ ଠେକୁଆକୁ କହୁଛି, ଏମିତି ଫୁସୁରୁ ଫୁସୁରୁ ହେଇକିରି କିଛି କହିଦେଲା। ତାପରେ ଇଏ ଗଲା, ଗୋଟେ ବିଲୁଆ ଗଲା ଗୋଟେ ନଟା ପାଖରେ ଲୁଚି ପଡ଼ିଲା। ଠେକୁଆ ଗଲା ସିଂହ ପାଖକୁ ତା ସହିତ ଏକଲା। ଠେକୁଆ ଗଲା ପରେ ଠେକୁଆ କହୁଛି, ମହାରାଜ, ମହାରାଜ, ମୁଁ ଆସିଗଲି। ସିଂହଟା, ଆରେ ତୋର ତ ସାହସ ମୁଁ କିଛି ବହୁତ କିଛି ମାନେ ଦେଖୁଛି। ହଁ, ତୁ ମୋତେ ସକାଳୁ କହିକି ସନ୍ଧ୍ୟା ହେଲାଣି ଆସିଲାଣି, ତୁ ମୋତେ ଏବେ ଆସୁଛୁ ମୋ ପାଖକୁ? ତାପରେ ଠେକୁଆ କହୁଛି, ହଁ ମହାରାଜ, ମୁଁ ତ ସକାଳୁ ଆପଣଙ୍କ ପାଖକୁ ଆସିଥିଲି, ହେଲେ ଏଇ ଯେଉଁ ବାଟରେ ଆସିଲା ବେଳେ ଆଉ ଗୋଟିଏ ସିଂହ ମୋ ବାଟରେ ପଡ଼ିଗଲା ଏବଂ ସେ କହିଲା ମୋତେ ଖାଇବ ବୋଲି। କିନ୍ତୁ ମୋତେ ଆଉ ଗୋଟେ କ'ଣ କଥା କହିଲା ଜାଣନ୍ତି ଆପଣ? ଯେ ସେ କହିଲା କି, କହିଲା ଆପଣ, ମୁଁ ହେଉଛି ବଣ ରାଜା, ଆଉ କିଏ ମୁଁ ଜାଣିନି ବଣ ରାଜା, ତୁ ଆଜି ତୋତେ ମୁଁ ଖାଇବି। ସେ ଏ କଥା ମୋତେ କହିଲା, କିନ୍ତୁ ମୁଁ ତାକୁ କ'ଣ କହିଲି ଜାଣନ୍ତି? ଯେ ଆଉ ଜଣେ ଆମ ରାଜା ଅଛନ୍ତି ଆଉ ତାଙ୍କେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ରାଜା, ମୁଁ ତାଙ୍କ ପାଖକୁ ଯାଉଛି ଖାଇବା ପାଇଁ, ମାନେ ମୋତେ ମୁଁ ତାକୁ ଭକ୍ଷଣ ହେବା ପାଇଁ, ମାନେ ତାଙ୍କ ପାଟିରେ ମୁଁ ପଡ଼ିବା ପାଇଁ ଯାଉଛି। ତ ଏ କଥା ସବୁ ତାକୁ କହିଲା। ଇଏ ସିଂହ କ'ଣ କଲା? ରାଗିଗଲା, କହିଲା ଆରେ ତୋ ମାନେ ଟିକେ, ହଁ ସରି, କହିଲା ଚାଲ ଦେଖିବା କିଏ ଏ ବଣର ରାଜା, ମୁଁ ହେଉଛି ବଣର ରାଜା, ଆଉ ଦେଖିବା କାହିଁ କିଏ ଅଛି, କେଉଁ ବଣର ରାଜା, ଚାଲ ଦେଖିବା। ଏମିତି କହିକି ଯେତେବେଳେ ଦୁଇ ଜଣ ଯାକ ଗଲେ, ଆଉ ଗଲା ପରେ ଦେଖିଲା ବେଳକୁ ଗଲେ ଗୋଟେ କୂଅ ପାଖକୁ ଗଲେ ଏବଂ କହିଲେ, ଠେକୁଆ କହୁଛି ସିଂହକୁ ଯେ ଆଜ୍ଞା, ଏଇ ଭିତରେ ହେଉଛି ସେଇ ଗୋଟେ ସେଇ ହଉ ସେଇ ସିଂହ ଅଛି ଯିଏକି ମୋତେ ଏଇ ସେଇ ଏଇ କୂଅ ଭିତରେ ସେଇ ଆମର ସେଇ ଯେଉଁ ଆଉ ଗୋଟେ ସିଂହ କହୁଥିଲେ ଆପଣ, ତାଙ୍କ ତା କଥା କହୁଥିଲେ, ସେଇ ଏ ଭିତରେ ଅଛି ଆଉ ତାକୁ ଜଲ୍ଦି ମାରିଦିଅନ୍ତୁ। ତ ଏମିତି ହେଇକିରି ଯେତେବେଳେ ସିଂହ ଦେଖିଲା, ସିଂହ ଦେଖିଲା ପରେ ତାର ପ୍ରତିଛବିଟା ପଡ଼ୁଛି, ପାଣି ଅଛି ସେ କୂଅରେ, ପ୍ରତିଛବିଟା ପଡ଼ୁଛି। ପ୍ରତିଛବିଟା ପଡ଼ିଲା ପରେ ଏଇ ସବୁ ସିଂହ ଯାହା କହୁଥାଏ ତାହା ରିପୋର୍ଟ ହେଉଥାଏ। ରିପୋର୍ଟ ହେଲା ପରେ ଯେତେବେଳେ ଦେଖିଲା, ତାପରେ ସେ ଭିତରୁ ସେ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପରେ କହିଲା କାହିଁ, ଠେକୁଆ କହୁଛି କାହିଁ ଏ ଭିତରେ ତ, ସରି, ସିଂହ କହୁଛି କାହିଁ ଏ ଭିତରେ ତ କେହି ବି ନାହାନ୍ତି, କେହି ବି ଏ ଭିତରେ ନାହାନ୍ତି ତ କାହିଁ? ଏମିତି ହେଲା ପରେ କହିଲା, ଠେକୁଆ ତାକୁ ସିଂହକୁ କହୁଛି, ଆରେ ଏ ଭିତରେ କେହି ବି ନଥିଲେ, ମୁଁ ତୋତେ ମାନେ ଏତା କରିବା ପାଇଁ ଚାହୁଁଥିଲି, ସେଥିପାଇଁ ହେଲି ତୋତେ ମୁଁ ଏ ଭିତରେ କହିଲି। ତ ଏମିତି ହେଇକି ସିଂହ ସେ କୂଅ ଭିତରେ ମରିଗଲା। ତାପରେ ଠେକୁଆ ତା ବିଲୁଆକୁ ବହୁତ ଧନ୍ୟବାଦ ଦେଲା ଏବଂ କହିଲା, thank you ମୋର ବିଲୁଆ ଭାଇ, ଆଉ ତମ ଯୋଗୁଁ ମୋର ଆଜି ଜୀବନ ବଞ୍ଚିଲା। ତ ବିଲୁଆ ଠାରୁ କହୁଛି, ନାଇଁ ସାଙ୍ଗ, ତମେ ମୋର ମୋର ତମ ତମର ଜୀବନ ବଞ୍ଚାଇବା ମୋର ହେଉଛି କର୍ତ୍ତବ୍ୟ। ଆଉ ଗୋଟେ କଥା ହେଲା ଯେ ବଳ ହେଉଛି ସବୁଠାରୁ ବଳ ନୁହଁ, ମାନସିକ ବଳ ହେଉଛି ସବୁଠାରୁ ବଳ, ମାଇଣ୍ଡ ପାୱାରଟା ହେଉଛି ସବୁଠାରୁ ବଡ଼ ବଳ। ତ ଆଉ ଗୋଟେ କଥା ଯେ ଯାହାର ବି ବେଶୀ ଅହଙ୍କାର ଥାଏ ଯେ ମୁଁ ହେଉଛି ବଳବାନ, ମୁଁ ହେଉଛି ଶକ୍ତିଶାଳୀ, ମୋ ପାଖରେ ସବୁ କିଛି ଅଛି, ତ ଏମିତି ଯିଏ ଭାବୁଥାଏ ତାର ସବୁବେଳେ ଭଗବାନ ବିନାଶ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇଟାରୁ ଆମେ ଶିଖିଲେ ଯେ ବଳ ସବୁଠାରୁ ବଳବାନ ହୋଇନଥାଏ, ମାନେ ବୁଦ୍ଧି ହେଉଛି ସବୁଠାରୁ ବଳବାନ ହୋଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବି ଜାଣି ରଖନ୍ତୁ ଯେ ଯେତିକି ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯେତିକି ସବୁ ବଡ଼ ବଡ଼ ଲିଡର ଅଛନ୍ତି, ଯେତିକି ସବୁ ବଡ଼ ବଡ଼ ପୋଷ୍ଟ ଯେମିତି ଅଛନ୍ତି, ସେମାନେ ନିଜର ବୁଦ୍ଧି ବଳରେ, ନିଜର ସାହସ ବଳରେ ସେମାନେ ଆଗକୁ ବଢ଼ିଛନ୍ତି, ମାନେ ସେଇ ଲେଭେଲକୁ ଯାଇଛନ୍ତି, ନା କି ସେମାନଙ୍କର ପାୱାର, ମାନେ ବଳଶାଳୀ ସେମାନେ ଅଛନ୍ତି ସେଥିପାଇଁ ସେମାନେ ପଳେଇଛନ୍ତି।